ଜନଗଣନା କ'ଣ? 2021ରେ ହେବାକୁ ଥିବା ଜନଗଣନାରେ କେଉଁ ସବୁ କ୍ୱେଶ୍ଚନ୍ ଆପଣଙ୍କୁ ପଚରାଯିବ, ଏହି ଭିଡ଼ିଓରେ ଡିଟେଲ୍ସରେ ରହିଛି। ସୋ ଫ୍ରେଣ୍ଡ, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଯେଉଁମାନେ ଏହି ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ, ଏହିପରି ନୂଆ ଓ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। 2021ରେ ହେବାକୁ ଥିବା ଏହି ଜନଗଣନା ଭାରତର 16 ନମ୍ବର ଜନଗଣନା ଅଟେ। ଏହି ଜନଗଣନାରେ 16ଟି ଭାଷାରେ କାର୍ଯ୍ୟ ହେବ। ଏହା ଦୁଇଟି ଷ୍ଟେପ୍ରେ ହେବ। ଫାର୍ଷ୍ଟ ଷ୍ଟେପ୍ 1 ମେରୁ 30 ସେପ୍ଟେମ୍ବର ମଧ୍ୟରେ ହେବ, ଯେଉଁଥିରେ ହାଉସ୍ ଲିଷ୍ଟିଂ ଓ ହାଉସ୍ ସେନ୍ସସ୍ ହେବ। ସେକେଣ୍ଡ ଷ୍ଟେପ୍ରେ 9 ଜାନୁଆରୀରୁ 28 ଜାନୁଆରୀ ମଧ୍ୟରେ ହେବ, ଯେଉଁଥିରେ ଦେଶର ଜନଗଣନା ହେବ। ଆଗର ଯେଉଁ ଜନଗଣନା ସବୁ ହେଉଥିଲା, ତାହା କାଗଜପତ୍ର ମାଧ୍ୟମରେ ହେଉଥିଲା। କିନ୍ତୁ ଭାରତ ଡିଜିଟାଲ ହୋଇଥିବାରୁ 2021ରେ ହେବାକୁ ଥିବା ଏହି ଜନଗଣନା ଉଭୟ କାଗଜପତ୍ର ଓ ମୋବାଇଲ ଆପ୍ସ ମାଧ୍ୟମରେ ହେବ। ଏହି ଜନଗଣନା କ'ଣ? ଏହା କାହିଁକି ହୋଇଥାଏ? ଜନଗଣନାକୁ ଇଂରାଜୀରେ ସେନ୍ସସ୍ କୁହାଯାଏ। ଆଜାଦ ଭାରତରେ ପ୍ରଥମ ଥର ପାଇଁ 1951 ମସିହାରେ ଜନଗଣନା ହୋଇଥିଲା। ଏହାପରେ ପ୍ରତି 10 ବର୍ଷରେ ଥରେ ଜନଗଣନା ଚାଲିଅଛି। ଆପଣ ଶୁଣିଥିବେ ସେନ୍ସସ୍ 2001, ସେନ୍ସସ୍ 2011। ପ୍ରତିବର୍ଷ ଜନ୍ମ ଓ ମୃତ୍ୟୁ ବହୁତ ସଂଖ୍ୟାରେ ହୋଇଥାଏ। କିନ୍ତୁ ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଉଠୁଥିବ, ପ୍ରତିବର୍ଷ ଜନଗଣନା ହେବା କଥା, କାହିଁକି ହୋଇନଥାଏ? କିନ୍ତୁ ଏହି ଜନଗଣନାରେ କେବଳ ଲୋକମାନଙ୍କର ଜନସଂଖ୍ୟା ହିସାବ ହୋଇନଥାଏ, ତା ସହିତ ଆହୁରି ମଧ୍ୟ ଡାଟା କଲେକ୍ସନ ହୋଇଥାଏ, ଯେପରିକି ଲୋକମାନଙ୍କର ଆର୍ଥିକ ସ୍ଥିତି, ଶିକ୍ଷା, ଘର ଓ ଘରର ଅନେକ ସୁବିଧା, ଜନ୍ମ, ମୃତ୍ୟୁ ସଂଖ୍ୟା, ଧର୍ମ, ଜାତି, ଏହିସବୁ। କିନ୍ତୁ 2021ରେ ହେବାକୁ ଥିବା ଏହି ଜନଗଣନାରେ ଏସବୁ କ୍ୱେଶ୍ଚନ୍ ସହିତ ଆହୁରି ଅନେକ କ୍ୱେଶ୍ଚନ୍ ଆପଣଙ୍କୁ ପଚରାଯିବ। 2011ରେ ଆପଣଙ୍କୁ 29ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ୁଥିଲା, କିନ୍ତୁ ଏହି ଜନଗଣନାରେ ଆପଣଙ୍କୁ 34ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ସୋ ଫ୍ରେଣ୍ଡ, ଏହି ଜନଗଣନାରେ କେଉଁ ସବୁ ପ୍ରଶ୍ନ ଆପଣଙ୍କୁ ପଚରାଯିବ, ଗୋଟିଏ ପରେ ଗୋଟିଏ ରହିଛି। ଯେପରିକି ଘର ନମ୍ବର, ମ୍ୟୁନିସିପାଲିଟି କିମ୍ବା ଅନ୍ୟ କୌଣସି ସଂସ୍ଥାରୁ ଦିଆଯାଇଥିବା ଘର ନମ୍ବର, ଜନଗଣନା ଘର ନମ୍ବର, ଘରର ଛାତ କେଉଁ ମେଟେରିଆଲରେ ତିଆରି ହୋଇଛି, କେଉଁ ଉଦ୍ଦେଶ୍ୟରେ ଘର ତିଆରି ହୋଇଛି, ଘରର ସ୍ଥିତି, ଘରର ସଦସ୍ୟ ସଂଖ୍ୟା କେତେ, ଘରର ମୁଖିଆଙ୍କ ନାମ, ଘରର ମୁଖିଆଙ୍କ ଲିଙ୍ଗ, ମୁଖିଆ ଏସ୍ ଟି, ଏସ୍ ସି କିମ୍ବା ଓ ବି ସି, ଘରର ମାଲିକ କିଏ, ଘରେ କେତୋଟି କୋଠରୀ ଅଛି, ଘରେ ବିବାହିତ ସଦସ୍ୟ ସଂଖ୍ୟା କେତେ ଅଛନ୍ତି, ପାନୀୟ ଜଳର ବ୍ୟବସ୍ଥା କ'ଣ ରହିଛି, ପାଣି କେଉଁଠାରୁ ଆଣୁଛନ୍ତି, ଯେପରିକି କୂଅ, ନଳକୂପ ଓ ଅନ୍ୟ କୌଣସି ସ୍ଥାନରୁ, ବିଜୁଳି ଅଛି କି ନାହିଁ, ଶୌଚାଳୟ କେଉଁ ପ୍ରକାର ବ୍ୟବହାର କରୁଛନ୍ତି, ନର୍ଦ୍ଦମା ବ୍ୟବସ୍ଥା ଅଛି କି ନାହିଁ, ୱାସରୁମ୍, ରୋଷେଇ ଘରେ କେଉଁ ପ୍ରକାର ଇନ୍ଧନ ବ୍ୟବହାର କରୁଛନ୍ତି, ଯେପରିକି ଗ୍ୟାସ୍, କାଠ, କୋଇଲା, ହିଟର, ରେଡ଼ିଓ, ଟିଭି, ଇଣ୍ଟରନେଟ୍ ସୁବିଧା ଅଛି କି ନାହିଁ, ଲ୍ୟାପଟପ୍ କି କମ୍ପ୍ୟୁଟର ବ୍ୟବହାର କରୁଛନ୍ତି, ଟେଲିଫୋନ୍ କି ମୋବାଇଲ କିମ୍ବା ସ୍ମାର୍ଟଫୋନ୍ ଆପଣ ବ୍ୟବହାର କରୁଛନ୍ତି, ସାଇକେଲ, ସ୍କୁଟର କି ବାଇକ୍ ଆପଣଙ୍କ ପାଖରେ ଅଛି, ଆପଣ କ'ଣ ବ୍ୟବହାର କରୁଛନ୍ତି, ଘରେ କେଉଁ ପ୍ରକାରର ଶସ୍ୟ ବ୍ୟବହାର କରୁଛନ୍ତି, ଗହମ ନା ଚାଉଳ ଖାଆନ୍ତି। ଏହା ସହିତ ଜନଗଣନା ସମ୍ପର୍କିତ ଅଧିକ ତଥ୍ୟ ପାଇଁ ଆପଣଙ୍କ ମୋବାଇଲ ନମ୍ବର ମଧ୍ୟ ଦେବାକୁ ପଡ଼ିବ। ସୋ ଫ୍ରେଣ୍ଡ, ଏହି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ, ତ ଗୋଟିଏ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ।